ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ଶ୍ରାବଣ ମାସ ହିନ୍ଦୁ ପଞ୍ଜିକାର ସବୁଠାରୁ ପବିତ୍ର ମାସମାନଙ୍କ ମଧ୍ୟରୁ ଗୋଟିଏ। ଶ୍ରାବଣ ମାସ 30 ଜୁଲାଇ 2026 ଗୁରୁବାର ଠାରୁ ଆରମ୍ଭ ହୋଇ 28 ଅଗଷ୍ଟ 2026 ଶୁକ୍ରବାରରେ ସମାପ୍ତ ହେବ। ଶ୍ରାବଣ ମାସରେ ଏକ ମାସ ପର୍ଯ୍ୟନ୍ତ ଶ୍ରାବଣ ବ୍ରତ, ଶ୍ରାବଣ ସୋମବାର ବ୍ରତ, 16 ସୋମବାର ବ୍ରତ, ବୋଲବମ୍ ଯାତ୍ରା ପାଳନ କରାଯାଏ। ସ୍କନ୍ଦ ପୁରାଣ ଓ ଅନ୍ୟାନ୍ୟ ଧାର୍ମିକ ଗ୍ରନ୍ଥ ଅନୁସାରେ ଶ୍ରାବଣ ମାସରେ କରାଯାଉଥିବା ପୂଜା, ତପ, ଦାନ ଓ ସତ୍ କର୍ମର ଫଳ ଅନେକ ଗୁଣ ବଢ଼ିଯାଏ। ଶ୍ରାବଣ ମାସ ବର୍ଷା ଋତୁରେ ପଡ଼େ। ବର୍ଷା ପ୍ରକୃତିକୁ ଯେପରି ସବୁଜ, ସୁନ୍ଦର ଓ ପବିତ୍ର କରେ, ସେହିପରି ଶ୍ରାବଣ ମାସ ଆମ ମନ, ଆତ୍ମା ଓ ଜୀବନକୁ ପବିତ୍ର କରିବାର ସୁଯୋଗ ଦେଇଥାଏ। ପୌରାଣିକ କଥା ଅନୁସାରେ ସମୁଦ୍ର ମନ୍ଥନ ସମୟରେ ବାହାରିଥିବା ହଳାହଳ ବିଷରୁ ସମଗ୍ର ସୃଷ୍ଟିକୁ ବିନାଶରୁ ରକ୍ଷା କରିବା ପାଇଁ ଭଗବାନ ଶିବ ସେହି ବିଷକୁ ପାନ କରିଥିଲେ। ସେହି ବିଷର ପ୍ରଭାବରେ ତାଙ୍କର କଣ୍ଠ ନୀଳବର୍ଣ୍ଣ ହୋଇଯାଇଥିଲା। ସେଥିପାଇଁ ସେ ନୀଳକଣ୍ଠ ନାମରେ ପରିଚିତ। ଏହି ମହାନ ତ୍ୟାଗକୁ ସ୍ମରଣ କରି ଶ୍ରାବଣ ମାସରେ ଭକ୍ତମାନେ ଭଗବାନ ଶିବଙ୍କୁ ପୂଜା କରନ୍ତି। ଶ୍ରାବଣ ମାସରେ ମା ପାର୍ବତୀ ଭଗବାନ ଶିବଙ୍କୁ ସ୍ୱାମୀ ରୂପେ ପାଇବା ପାଇଁ ଦୀର୍ଘ ଓ କଠୋର ତପସ୍ୟା କରିଥିଲେ। ଲୋକକଥା ଅନୁସାରେ ଶ୍ରାବଣ ମାସରେ ଭଗବାନ ଶିବ ମା ପାର୍ବତୀଙ୍କ ପିତୃଗୃହକୁ ଆସିଥାନ୍ତି। ମହର୍ଷି ମାର୍କଣ୍ଡେୟ ଥିଲେ ଭଗବାନ ଶିବଙ୍କ ପରମ ଭକ୍ତ। ଶ୍ରାବଣ ମାସରେ ନିଷ୍ଠାର ସହ ଶିବଙ୍କ ଉପାସନା ଓ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିଥିଲେ। ଭଗବାନ ଶିବଙ୍କ କୃପାରୁ ସେ ମୃତ୍ୟୁକୁ ମଧ୍ୟ ଜୟ କରିଥିଲେ। ଶ୍ରାବଣ ବ୍ରତ ବିବାହିତ ମହିଳା, ପୁରୁଷ, ଅବିବାହିତ ପୁଅ, ଝିଅ ସମସ୍ତେ କରିପାରିବେ। ଭକ୍ତମାନେ ସୁଖ, ଶାନ୍ତି, ସମୃଦ୍ଧି, ସୁସ୍ୱାସ୍ଥ୍ୟ, ସୁଖୀ ଦାମ୍ପତ୍ୟ ଜୀବନ, ବ୍ୟକ୍ତିଗତ ଜୀବନରେ ସଫଳତା, ସମସ୍ତ ମନୋକାମନା ପୂରଣ ପାଇଁ ଶ୍ରାବଣ ବ୍ରତ ପାଳନ କରନ୍ତି। ଯେଉଁମାନେ ଶ୍ରାବଣ ବ୍ରତ ପାଳନ କରୁଛନ୍ତି, କେତେକ ନିୟମ ମାନିବା ଉଚିତ। ଏହି ମାସରେ ପିଆଜ, ରସୁଣ, ଆମିଷ, ପୋଡ଼ା, ପିତା, ଛତୁ, ଲାଉ ଖାଇବା ଉଚିତ ନୁହେଁ। ବାସି ଖାଦ୍ୟ, ବାହାର ଖାଦ୍ୟ ଯେପରି କିଣା ଖାଦ୍ୟ, ଅନ୍ୟ ଘର ଖାଦ୍ୟ ଖାଆନ୍ତି ନାହିଁ। କେଶ, ନଖ କଟାଯାଏ ନାହିଁ। ଦିନ ସମୟରେ ଶୋଇବା ଉଚିତ ନୁହେଁ। ପରଚର୍ଚ୍ଚା, ପରନିନ୍ଦା, ଈର୍ଷା, ଘୃଣା, କ୍ରୋଧ, ବାଦ ବିବାଦ କରନ୍ତୁ ନାହିଁ। କଠୋର କିମ୍ବା କଟୁ କଥା, ମିଥ୍ୟା କୁହନ୍ତୁ ନାହିଁ। କଣା, ଛିଣ୍ଡା, ଫଟା, ଅପରିଷ୍କାର ବେଲପତ୍ର ଅର୍ପଣ କରନ୍ତୁ ନାହିଁ। ଭଗବାନ ଶିବଙ୍କୁ ତୁଳସୀ ପତ୍ର ଅର୍ପଣ କରନ୍ତୁ ନାହିଁ। ଭଗବାନ ଶିବଙ୍କ ପୂଜା ସମୟରେ ଚମଡ଼ା ବେଲ୍ଟ, ଚମଡ଼ା ପର୍ସ, ଚମଡ଼ା ସାମଗ୍ରୀ ବ୍ୟବହାର କରନ୍ତୁ ନାହିଁ। ଶ୍ରାବଣ ମାସରେ ପ୍ରାତଃ ମୁହୂର୍ତ୍ତରୁ ଉଠି ସ୍ନାନ ସାରି ଶୁଦ୍ଧ ବସ୍ତ୍ର ପରିଧାନ କରନ୍ତୁ। ଘରେ କିମ୍ବା ଶିବ ମନ୍ଦିରରେ ପୂଜା ଅର୍ଚ୍ଚନା କରନ୍ତୁ। ଶିବଲିଙ୍ଗ ଉପରେ କ୍ଷୀର, ପଞ୍ଚାମୃତ, ଜଳ, ବେଲପତ୍ର, ଦୁଦୁରା ଫୁଲ, ଅରଖ ଫୁଲ ଅର୍ପଣ କରନ୍ତୁ। ଓମ୍ ନମଃ ଶିବାୟ, ମହାମୃତ୍ୟୁଞ୍ଜୟ ମନ୍ତ୍ର, ଶିବ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ସାତ୍ତ୍ୱିକ ଖାଦ୍ୟ ଗ୍ରହଣ କରନ୍ତୁ। ଶ୍ରଦ୍ଧା, ନିଷ୍ଠା ଓ ଭକ୍ତିର ସହିତ ଶ୍ରାବଣ ବ୍ରତ ପାଳନ କଲେ ଭଗବାନ ଶିବଙ୍କ କୃପା ଲାଭ ହୁଏ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ହର ହର ମହାଦେବ।